କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭ୍ରମରମାଲ ଗ୍ରାମଠାରେ ଗତ 2/10/2022 ରବିବାର ଦିନ ସମସ୍ତ ଗାଁର କୁଆଁରୀ ଝିଅମାନେ ସମସ୍ତେ ମିଶି ଭାଇ ଜିଉଁତିଆ ଓଷା ପାଳନ ହୋଇଯାଇଛି। ଏହି ଓଷାଟି ହେଉଛି ମା ଜଗତଜନନୀ ଦୁର୍ଗାଙ୍କୁ ପ୍ରଥମେ ଅମାବାସ୍ୟା ଦିନରେ ଗାଁ ପାଖରେ ଥିବା ଏକ ନଦୀକୁ ଯାଇ ଗଙ୍ଗା ମାତାକୁ ପୂଜାର୍ଚ୍ଚନା କରି ଘରୁ ନେଇଥିବା ଏକ ଚାଙ୍ଗୁଡ଼ାରେ ବାଲି କାଢ଼ି ସେଥିରେ ମକା ଧାନ ମୁଗ ବିରି କୋଳଥ ଏବଂ ମାଣ୍ଡିଆ ଚୁନା ଭଳି ବିହନ ପକାଇ ଗର୍ଜା କରିଥାନ୍ତି ଏବଂ 9 ଦିନ ହେଲା ପରେ ଆସେ ମା ଦୁର୍ଗାଙ୍କ ଦଶହରା ପର୍ବ। ଅଷ୍ଟମୀ ତିଥି ଦିନରେ ଦୁର୍ଗା ପୂଜାର ଓଷା। ଏହି ଓଷା ପାଳନ କରିବାକୁ ସମସ୍ତଙ୍କର ମନରେ ଏକ ଉତ୍ସାହିତ ଆକୃଷ୍ଟ ହୁଏ। ଏହି ଓଷାଟି ପାଳନ କରିବାର କାରଣ ହେଲା ନିଜର ଭାଇମାନଙ୍କର ଦୀର୍ଘାୟୁ କାମନା ପାଇଁ ଏହି ଓଷାଟି ପାଳନ କରିଥାନ୍ତି। ଏହି ଓଷା ତାପରେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ରବିବାର ଦିନ ସନ୍ଧ୍ୟା 6 ଘଣ୍ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ପ୍ରଥମେ ଏକ ଘରର କାନ୍ଥରେ ମା ଦୁର୍ଗାଙ୍କ ଫଟୋକୁ ଆଙ୍କିଥିବା କୋଠରୀରେ ବସି ଦୀପ ଜଳାଇ ରୀତିନୀତି ହିସାବରେ ପୂଜା କରିଥାନ୍ତି ଏବଂ ପୂଜକ ଗୁପ୍ତେଶ୍ୱର ସାହୁ ପୂଜା କରି ମା ଦୁର୍ଗାଙ୍କ ପୁରାଣ ଗୀତ ଗାଇଥାନ୍ତି। ସମସ୍ତ ମହିଳାମାନେ ହୁଳହୁଳି ଦେଇ ମହାନ ଆନନ୍ଦରେ ଏହି ଓଷାକୁ ପାଳନ କରିଥାନ୍ତି। ପ୍ରତିବର୍ଷ ଏହିଭଳି ପାଳନ କରିଥାନ୍ତି ମହିଳାମାନେ ଓଷା ପର୍ବକୁ। ମୋର ନାଁ ନନ୍ଦ କିଶୋର ସାହୁ। ଆଚ୍ଛା, କେନ୍ ଗାଁ? ଭ୍ରମରମାଲ। ଭାଇଜିତା କେମିତି ଆପଣ ପାଳନ କରୁଛନ୍ ଆଜି? ଯେନ୍ ଭାଇଜିତା ପାଳନ କରିଛନ୍, ତାଙ୍କର ଉଦ୍ଦେଶ୍ୟ ବିଷୟରେ କିଛି କୁହ। ତ ଆମର ଗାଁ ନାଁ ହଉଛେ ଭ୍ରମରମାଲ। ଭ୍ରମରମାଲର ଭାଗବତ ଛକ ସାହୁପଡ଼ା ଗୋଟେ ଗୋଟେ ଜାଗା ଅଛେ। ଏ ଜାଗାରେ ଆମର ଯେନ୍ ପାଖ ଆଖର ସାହୁପଡ଼ାର ଝିଅ ବୋହନ ଯେତେ ଅଛନ୍, ଝିଅ ଏବଂ କୁଆଁରୀ ଝିଅ ମାନେ, ତାପରେ ଖଟି ଆସିଲା ବୋହୁ ମାନେ ବି ଇନେ ଜିତା କରୁଛନ୍। ତ ଆଜି କେ ଆମର ହେଇଗଲାନ 35-40 ବର୍ଷ ହେଇଗଲାନ ମୋର ଜିତା କରବା ଦୀର୍ଘ ଦୀର୍ଘ। ଆଚ୍ଛା, ତ ଇନର ଉଦ୍ଦେଶ୍ୟ ହଉଛେ ଯେ ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଅଛେ ଯେ ଭାଇର ଗୋଟେ ଦୁର୍ଗା ପୂଜା ଭାଇ ଜିନ୍ତିଆ କଲେ ଭାଇର ଆୟୁଷ ବଢୁଛେ ବୋଲି। ଆୟୁଷ କାମନା, ଦୀର୍ଘ କାମନା, ନାଇଁ ଦୀର୍ଘ କାମନା, ଦୀର୍ଘାୟୁ କାମନା। ତାପରେ ଏମାନେ କାଁ କରସନ୍ କି ଦଶହରା ମାସର ଉଆସରେ ଏମାନେ ନଦୀ ତୁଟ ଯାଇକିରି ଗାଧି ଯାଉଛନ୍, ସେନେ ଗୋଟେ ଲିଙ୍ଗ ସ୍ଥାପନ କରୁଛନ୍, ଅଁଲା ବୋରୁ କରୁଛନ୍। ତାପରେ ଗାଧି ଆସିକିରି ଦୀର୍ଘ 7 ଦିନ ରହୁଛନ୍ ଏମାନେ ଉପାସ। ତାପରେ ଅଷ୍ଟମୀ ଦିନ ରାତି ସନ୍ଧ୍ୟାରେ ସ୍ୱୟଂ ଦୁର୍ଗାକେ ଗୋଟେ ପଟ୍ଟଚିତ୍ର କରିକିରି ପୂଜା କରାହଉଛି, ଆଉ ସେନେ ମୁଇଁ ବି ଗୀତ ଗାଇଉଛେ ସବୁଦିନ। ହଁ, ଆପଣଙ୍କର ନାଁ? ମୋର ନାଁ ଗୁପ୍ତେଶ୍ୱର ସାହୁ, ଗ୍ରାମ ଭ୍ରମରମାଲ, ପୋଷ୍ଟ ପରଳସିଙ୍ଗା। ଆପଣ ପୂଜକ ଭାବେ ଭାଇଜିତାରେ ଇଏ କରୁଥିଲେ, ପୂଜା କରୁଥିଲେ, କେମିତି ପୂଜା କରନ୍? ପୂଜା ଆମେ ପୂଜକ ହିସାବରେ ରହୁଛେ, ଆଜିକୁ ଦୀର୍ଘ 35-40 ବର୍ଷ ହେଲା ଏଇ ପୂଜାଟା କରିଯାଉଛୁ। ତ ଝିଅମାନେ ଏନେ ଦୁର୍ଗା ମାଙ୍କୁ ଗୋଟେ ପୂଜା କରି ଭାଇ ଜୁନ୍ତିଆ ପାଳନ କରୁଛୁ। ତ ପାଳନର ତାର ଉଦ୍ଦେଶ୍ୟ ହେଲା ଭାଇଙ୍କର ମଙ୍ଗଳ ସକାଶେ ଓ ପରମାୟୁ ଦୀର୍ଘାୟୁ ସକାଶେ ପାଳନ କରାଯାଉଛି। ଆଚ୍ଛା, କେସିଙ୍ଗାରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।